ହୋଇ କାନ୍ଦୁଥିଲା ଛୁଆ। ନିଜ ପିଲା ଭଳି କୋଳେଇ ନେଲା ମାଙ୍କଡ଼। ମମତା ଭରା ହାତରେ ଆଉଁସିଥିଲା ଛୁଆର ମଥା। ପାଖରେ ବସିଲା, ଦୁଲାର କଲା। ହଁ ଆଜ୍ଞା, ଉତ୍ତରପ୍ରଦେଶର ମୁଜାଫରନଗରରୁ ଏଭଳି କିଛି ହୃଦୟ ଛୁଆ ଦୃଶ୍ୟ ସାମ୍ନାକୁ ଆସିଛି। 3 ମାସର ଛୁଆ କାଲସୁମର କଇଁ କଇଁ କାନ୍ଦ ଶୁଣି ମାଙ୍କଡ଼ ଭିତରେ ଜାଗିଲା ମାର ମମତା। କଅଁଳିଆ ଶିଶୁର ନିରୀହ ମୁହଁକୁ ଚାହିଁ ସେ ଭୁଲିଗଲା ଯେ ସେ ଏକ ପଶୁ, ଆଉ ତା ଆଗରେ କାନ୍ଦୁଥିବା ଛୁଆ ମଣିଷ ଛୁଆ। ଛାତ ଉପରୁ ଦୌଡ଼ି ଆସି ପାଖରେ ବସି ସ୍ନେହରେ ମଥାକୁ ଆଉଁସିଦେଲା। ଛୁଆର ହାତକୁ ଧରି ତାକୁ ଶାନ୍ତ କରାଇଲା। ପେଟ ଉପରେ ହାତ ରଖି ଥାପୁଡ଼ାଇଥିଲା। ନିଜ ଛୁଆ ପରି ତାକୁ ସାଉଟି ଧରିଲା। 5 ମିନିଟ୍ କି 10 ମିନିଟ୍ ନୁହେଁ, ପାଖାପାଖି 1.5 ଘଣ୍ଟା ଯାଏ ଛୁଆ ପାଖରେ ବସି ସ୍ନେହ ଢାଳି ଦେଉଥାଏ ମା ମାଙ୍କଡ଼ଟି। ଏ ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ ଯେତିକି ଭୟଭୀତ ହେଉଥିଲେ, ସେତିକି ଆଶ୍ଚର୍ଯ୍ୟ ହେଉଥିଲେ। ଯେ କେହି ବି ଛୁଆକୁ ମାଙ୍କଡ଼ ପାଖକୁ ଆଣିବାକୁ ଯାଉଥିଲା, ତା ପ୍ରତି ଆକ୍ରମଣାତ୍ମକ ହୋଇ ପଡୁଥିଲା ମାଙ୍କଡ଼। କିନ୍ତୁ ଛୁଆ ଉପରେ ଟିକେ ବି ଆଞ୍ଚ ଆସିବାକୁ ଦେଉନଥିଲା କି ନିଜେ ବି ଛୁଆକୁ କ୍ଷତି ପହଞ୍ଚାଉନଥିଲା। ଖାଇବାର ଲୋଭ ଦେଖାଇ ମାଙ୍କଡ଼ର ଧ୍ୟାନ ଆକର୍ଷଣ କରିବାକୁ ଚେଷ୍ଟା କରି ମଧ୍ୟ ବିଫଳ ହେଲେ ପରିବାର ଲୋକେ। ଏପରିକି ବଡ଼ ବାଡ଼ି ଦ୍ୱାରା ମାଙ୍କଡ଼କୁ ଘଉଡ଼ାଇବାକୁ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ଛୁଆ ପାଖରୁ ଇଞ୍ଚେ ଘୁଚି ନଥିଲା ମା ମାଙ୍କଡ଼ଟି। ଶେଷରେ ପରିବାର ଲୋକେ ନିରୁପାୟ ହୋଇ ଲୋକେ ପଶୁ ଉଦ୍ଧାରକାରୀ ସନି ଚୋପ୍ରାଙ୍କ ସାହାଯ୍ୟ ନେଲେ। ସେ ମଧ୍ୟ ଖାଦ୍ୟ ଦେଇ ମା ମାଙ୍କଡ଼ର ଧ୍ୟାନ ହଟାଇବାରେ ବିଫଳ ହେଲେ। ପରିଶେଷରେ ସେ ତାଙ୍କ ମୋବାଇଲରେ ମାଙ୍କଡ଼ମାନଙ୍କର ଭିଡିଓ ଚଳାଇଲେ। ମାଙ୍କଡ଼ଟିର ଧ୍ୟାନ ଭିଡିଓ ଉପରେ ପଡ଼ିବା ମାତ୍ରେ ସେ କୁନି ଝିଅଟିକୁ ଧୀରେ ଧୀରେ ନିଜ ପାଖକୁ ଟାଣି ଆଣିଲେ। ପଶୁ ଉଦ୍ଧାରକାରୀ ସନିଙ୍କ କହିବା କଥା, ମା ମାଙ୍କଡ଼ର ପିଲାଟି 6 ଦିନ ପୂର୍ବରୁ ମରିଯାଇଥିଲା। ସେଥିପାଇଁ ଏହି ଝିଅଟିକୁ ନିଜର ପିଲା ବୋଲି ମାନି ତା ପାଖ ଛାଡ଼ି ଯାଉନଥିଲା ମା ମାଙ୍କଡ଼ଟି। ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ମା ମାଙ୍କଡ଼ର ଏହି ଅନାବିଳ ସ୍ନେହର ଦୃଶ୍ୟ।